ଆସାମ ଗଲେ, ବେଙ୍ଗଲ ଗଲେ, ଓଡ଼ିଶା ଆସିଥିଲେ, ଯେଉଁଠିକି କ'ଣ ନା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲି ଦେଖିଲେ। ଏମିତି ଆନ୍ଧ୍ରପ୍ରଦେଶ ଗଲେ, ମହାରାଷ୍ଟ୍ର ଗଲେ, ଯେଉଁଠି ଦେଖିଲେ ସମାନ ସ୍ଥିତି। ଲୋକମାନେ ଅନେକ ଲୋକ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ଓଳିଏ ଖାଇବାକୁ ପାଇଲେ ଓଳିଏ ଖାଇବାକୁ ପାଉନାହାନ୍ତି। ତେଣୁ ସେ ଆସିକି ଚିନ୍ତାରେ ପଡ଼ିଗଲେ, ମୁଁ କେମିତି ଏ ଦେଶକୁ କେମିତି ଉଦ୍ଧାର କରିବି, ମୁଁ ଏକୁଟିଆ କ'ଣ ପାରିବି। ଗୋପାଳକୃଷ୍ଣ ଗୋଖଲେ କହିଲେ, ତମେ ଏକା ହିଁ ପାରିବ, ତମେ ହିଁ ଏକା ଯଥେଷ୍ଟ। ନା କେମିତି, ନା ନାଇଁ ତମେ କରିପାରିବ, ତମେ ଯେହେତୁ ଜାଣିଲଣି, ହୃଦୟଙ୍ଗମ କଲଣି ଦେଶର ଲୋକଙ୍କର ଅବସ୍ଥା ଏଭଳିଆ, ତମେ କେମିତି ହେଲେ ଗୋଟେ ସମସ୍ୟା ଆସିଛି ମାନେ ସମାଧାନ ବାହାରିବ, ତମେ ଚିନ୍ତା କର କେମିତି କରିବା। ତେଣୁ ସେ ଚିନ୍ତା କଲେ, କହିଲେ ମୁଁ ଗୋଟେ ଆଶ୍ରମ ସ୍କୁଲ ଖୋଲିବି। ଯେଉଁମାନେ ତ ବଡ଼ ହେଇଗଲେଣି, କିନ୍ତୁ ଯେଉଁ ପିଲାମାନେ ସେମାନଙ୍କର ଅଛନ୍ତି, ଜନ୍ମରୁ ସେମାନେ ଖାଇବାକୁ ଟିକେ ପାଉନାହାନ୍ତି, ଆଟଲିଷ୍ଟ ତ ଏଇଠିକି ଆସିଲେ ଗଣ୍ଡେ ଖାଇବାକୁ ପାଇବେ, ଭଲ ପାଠ ଟିକେ ପଢ଼ିବେ, ପାଠ ପଢ଼ିଲେ ଦୁଇ ଅକ୍ଷର ଜାଣିଲେ ନିଶ୍ଚିତ ଭାବରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଏଇଥିପାଇଁ ସେ କ'ଣ କଲେ ନା ଗୁଜୁରାଟରେ ପ୍ରଥମେ ଗୋଟିଏ ଆଶ୍ରମ ବିଦ୍ୟାଳୟ ଖୋଲି, ସେଥିରେ ମାତ୍ର 20-25 ପିଲା ପ୍ରଥମିକରି ନାମ ଲେଖେଇଲେ ଏବଂ ରହିଲେ। ସେମାନଙ୍କର ପାଠପଢ଼ାର ଉନ୍ନତି ପାଇଁ ବହୁ ଚେଷ୍ଟା କଲେ, ଖାଦ୍ୟ ମଧ୍ୟ ଆଣିକି କିଛି କିଛି ଦେଲେ। ଏମିତି ମାଗି ଯାଚିକିରି ସେ ପିଲାମାନଙ୍କୁ ସେଠି, ସେତେବେଳେ ସରକାର କିଛି ଦେଉନଥିଲେ, ନିଜେ କୌଣସି ଯଦି ବଦାନ୍ୟ ବ୍ୟକ୍ତି ତାଙ୍କୁ କିଛି ଦେଉଥିଲେ, ସେ ପଇସାକୁ ନେଇକିରି ସେଇ ଆଶ୍ରମ ବିଦ୍ୟାଳୟରେ ତାକୁ ଖର୍ଚ୍ଚ କରୁଥିଲେ, ପିଲାଙ୍କର ଖାଇବା ପିଇବା ପୋଷାକ ବହିପତ୍ର। ଏଇଥିପାଇଁ ଏମିତି ଦେଖି ଦେଖିକିଆ ବହୁତ ବଦାନ୍ୟ ବ୍ୟକ୍ତି ମଧ୍ୟ ଦାନ କରିବାକୁ ମଧ୍ୟ ଆରମ୍ଭ କଲେ। ବେଳକୁ ବେଳ ସେ ଆଶ୍ରମ ସ୍କୁଲର କଳେବର ବଢ଼ିଲା, ପିଲା ସଂଖ୍ୟା ବଢ଼ିଲା। ବଢ଼ିଲା ପରେ ସେ କହିଲେ, ଗୋଟିଏ ଜାଗାରେ କଲେ ତ ହେବନି, ତେଣୁ ରାଜ୍ୟରେ ଆଉ ଗୋଟିଏ ଗୋଟିଏ କେମିତି କେମିତି କରିକି ଗୋଟିଏ ଗୋଟିଏ ବିଦ୍ୟାଳୟ ସ୍ଥାପିତ କଲେ, ଯାହାଫଳରେ ପିଲାମାନେ ଆସିଲେ, ରହିଲେ ଏବଂ ସେମାନଙ୍କର ପାଠପଢ଼ାରେ ମଧ୍ୟ ଉନ୍ନତି ହେଲା, ଜୀବନଶୈଳୀରେ ଉନ୍ନତି ହେଲା, ସାମାଜିକ ସ୍ତରରେ ସେମାନଙ୍କର ମଧ୍ୟ ଉନ୍ନତି ଘଟିଲା। ଏବଂ ମୁଖ୍ୟ ସ୍ରୋତକୁ ଧୀରେ ଧୀରେ ଏଇ ଆଦିବାସୀ ଆଉ ହରିଜନ ଯେଉଁ ଆମେ କହୁଛେ, ସେମାନେ ଆସିବାକୁ ଟିକେ ଟିକେ ଆଗଭର ହେଲେ। ତେଣୁ ଏଇଭଳି ଭାବରେ ଜୀବନ ସାରା ପ୍ରାୟ 35 ବର୍ଷ କାଳ ସେ ଏଇ ଦେଶ ସେବାରେ କେବଳ ଅନୁସୂଚିତ ଜାତି ଆଉ ଜନଜାତି ବିଭାଗରେ ହିଁ ତାଙ୍କର ସମୟ କାଟିଥିଲେ। ତେଣୁ ସେଇଥିପାଇଁ ସେ ମହାପୁରୁଷଙ୍କ ପାଇଁ ଆଜିର ଏ ଦିନ ଏଇ ଜୟନ୍ତୀ ପାଳନ କରୁଛେ। ତେଣୁ ଏଇଭଳିଆ ଆମେ କିଛି କାମ କରିବା ଯେଉଁଥିରେ କି ଆମକୁ ସାରା ଦେଶ ମନେ ରଖିବ, ସମାଜ ମନେ ରଖିବ, ଯେଉଁଥିରେ କି ଆମର ଭବିଷ୍ୟତ ଉଜ୍ଜଳ ହେବା ସଙ୍ଗେ ସଙ୍ଗେ ଆମର ବିଦ୍ୟାଳୟର, ଆମ ସମାଜର, ଆମ ଦେଶର ଉନ୍ନତି ହେବ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ। ଠକ୍କର ବାପା, ଆଚ୍ଛା ତାଙ୍କ ନାଁ କ'ଣ? ଠକ୍କର ବାପା ପ୍ରକୃତ ନାଁ କ'ଣ ହେଲେ ଚିତ୍ତ ସାର କହିଲେ? ଅମୃତଲାଲ, ଅମୃତଲାଲ ଠକର, ଅମୃତଲାଲ ଠକର ବାପା ଏବେ ଯାଇପାରିବେ ନା? ଅପେକ୍ଷା କରନ୍ତୁ ଟିକେ, ପ୍ରୋଗ୍ରାମ ଚାଲିଛି ପୁରା, ଯେତେବେଳେ ଆସିବେ ସେତେବେଳେ ଦେବେ। ହଁ ଟିକେ ଯାଉଛି, ହଁ ଆଚ୍ଛା। ସେ କେବେ ଜନ୍ମ ହେଇଥିଲେ, କେତେ ତାରିଖରେ? 1828। ଏ କଳାପଟା ଲେଖାଇଛି ଦେଖ, କେବେ କେତେ ତାରିଖ, କେତେ ତାରିଖ, କୋଉ ମାସ ମନେ ରହିଲା? ଏଇ ଯୋଉ ଠକ୍କର ହଉଛି ତାଙ୍କର ଟାଇଟଲ ସଂଜ୍ଞା, ଯେମିତି ଆମେ ଗୋଟେ ନାଁ କହିଲେ ଅମକ ଜାନି, ଜାନି ହେଲା ସଂଜ୍ଞା,
ସେମିତି ଠକ୍କର ହେଲା ତାଙ୍କର ଗୋଟେ ସଂଖ୍ୟା, ନାଁ ଥିଲା ଅମ୍ରିତ ଲାଲ, କିନ୍ତୁ ଆମେ ତାଙ୍କୁ ମନେ ରଖିଲେ ଠକ୍କର ବାପା। ବାପା ଟାଇଟଲ ତାଙ୍କୁ କିଏ ଦେଲା କହିଲ? ଏ ବାପା ଟାଇଟଲ ତାଙ୍କୁ କିଏ ଦେଲା? ନା ବାପୁ ଦେଇଛନ୍ତି ଆମର। ବାପୁ କିଏ? ହଁ ଭେରି ଗୁଡ୍, ମହାତ୍ମା ଗାନ୍ଧୀ ତାଙ୍କୁ ବାପା ଦେଇଥିଲେ ଟାଇଟଲ। କାହିଁକି ଦେଲେ ମହାତ୍ମା ଗାନ୍ଧୀ କିଏ? ଭେରି ଗୁଡ୍, ପଚାରିଲି ମହାତ୍ମା। ଆମ ଦେଶର ଜାତିର ଜାଣିନକିରେ ବାପୁ ଅକ୍ଟୋବର 2 ପାଳନ ହେଲା ପୁରା ଭୁଲିଗଲ ଟି। ତାହେଲେ ବାପା କାହିଁକି ନାଁ ଦେଲେ? ବାପୁଙ୍କୁ ବାପା କଣ ଲାଞ୍ଚ ଦେଇଥିଲେ କି ଦେଇଥିଲେ? ତାହେଲେ ବାପା କାହିଁକି ନାଁ ଦେଲେ? ଦୀର୍ଘ 35 ଧରି ଠକ୍କର ବାପା ଆଦିବାସୀ ଆଉ ହରିଜନ ମାନଙ୍କର ସେବା କରିବା ପାଇଁ ନିଜ ଚାକିରି ଛାଡ଼ି ନିଜ ଜୀବନର 35 ଦାନ କରିଥିଲେ। ତ ଅନ୍ୟମାନଙ୍କ ପାଇଁ ନିଜର ସମୟ, ନିଜର ବୁଦ୍ଧି, ନିଜର ଜ୍ଞାନ ପ୍ରଦାନ କରିଥିବାରୁ ଆଜି ସାରା ଭାରତରେ ତାଙ୍କର ଜନ୍ମଦିବସକୁ ପାଳନ କରାଯାଉଛି। କେଉଁ ନାମରେ? କେଉଁ ନାମରେ? ଠକ୍କର ବାପା ଜୟନ୍ତୀ ନାମରେ ପାଳନ କରାଯାଉଛି। ତାହେଲେ ଆରମ୍ଭ ହୋଇଥିଲା ତାଙ୍କ ସେବା କେଉଁ ସିଚୁଏସନ୍, କେଉଁ ପରିସ୍ଥିତିରୁ ସେ ଆଦିବାସୀ ହରିଜନ ସମ୍ପ୍ରଦାୟ ପ୍ରତି ଆକୃଷ୍ଟ ହୋଇଥିଲେ? ଏବେ ସାର୍ କହୁଥିଲେ ଯେ ଇଞ୍ଜିନିୟର ରୂପେ କାର୍ଯ୍ୟ କରୁଥିବା ସମୟରେ ସେ ଦେଖିଲେ ରେଳ ଷ୍ଟେସନରେ ସ୍କାଭେଞ୍ଜର ମାନଙ୍କୁ ଦେଖିଲେ, ବୋଲେ ଯେଉଁମାନେ ସଫା କରନ୍ତି। ଆମେ ଦେଖିଥିବା ରେଳ ଷ୍ଟେସନରେ ଗୋଟେ ଲମ୍ବା ଲମ୍ବା କାଠି ଧରିକିରି ଲାଗିଥିବ ଭେଣ୍ଟ ଆଡ଼େ ଗୋଟେ ଝାଡ଼ୁ ମାରୁଥିବେ ଦେଖିନେ, ତାକୁ ଇଂରାଜୀରେ ସ୍କାଭେଞ୍ଜର ବୋଲି କୁହାଯାଏ। ତ ତାଙ୍କର ବସି ଯେତେବେଳେ ଦେଖିଲେ ସେ, ତାଙ୍କ ମନରେ ଦୁଃଖ ହୋଇଥିଲା ଯେ ସମାଜରେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରିନାହାନ୍ତି। ତେଣୁ ତାଙ୍କର ଶିକ୍ଷାରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଚିନ୍ତା କରିଥିଲେ ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ସାର୍ କହିଲେ ବିଭିନ୍ନ ରାଜ୍ୟ ଗସ୍ତ କରିଥିଲେ, ଓଡ଼ିଶାକୁ ମଧ୍ୟ ଆମର ଆସିଥିଲେ। ଯେଉଁ ସମୟରେ ମରୁଡ଼ି ହେଇଥିଲା ସେହି ସମୟରେ ଓଡ଼ିଶାକୁ ଆସିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। 1922 ପ୍ରତିଷ୍ଠା କରିଥିଲେ ଭୀଲ ସେବା ମଣ୍ଡଳ, କ'ଣଟା ଭୀଲ ସେବା ମଣ୍ଡଳ, କେବେ? 1922 ଦେଖୁ ତ ଆର ବର୍ଷ କହିବ। 1922 ଭୀଲ ସେବା ମଣ୍ଡଳ ପ୍ରତିଷ୍ଠା କରିଥିଲେ ଏବଂ 1948 ଭାରତୀୟ ଆଦିମ ଜାତି ସେବକ ସଂଘ ଆଉ ଗୋଟେ ପ୍ରତିଷ୍ଠା କରିଥିଲେ, ଭାରତୀୟ ଆଦିମ ଜାତି ସେବକ ସଂଘ। ଆଦିମ ଜାତି ବୋଲେ ଆଦିବାସୀ ହରିଜନ ମାନଙ୍କୁ ବୁଝାଉଛି, ଯେଉଁମାନେ ଜଙ୍ଗଲରେ ବସବାସ, ପ୍ରାୟତଃ ଜଙ୍ଗଲ ବା ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିଲେ। ତ ଯେହେତୁ ବିଭିନ୍ନ ଅଞ୍ଚଳ ବୁଲିଥିଲେ ହରିଜନ ଆଦିବାସୀ ମାନଙ୍କର ସାମାଜିକ, ଶିକ୍ଷାଗତ, ଅର୍ଥନୈତିକ ସମସ୍ୟା ବିଷୟରେ ସେ ଅବଗତ ଥିଲେ। ତ ଯେତେବେଳେ ସମ୍ବିଧାନ ତିଆରି କରାଗଲା, ସମ୍ବିଧାନ ଆମର କେବେ କାର୍ଯ୍ୟକାରୀ ହେଲା? ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1947 ଆମେ କେବେ ପାଳନ କରୁଛେ? January 26। ହଁ କାଇଁ ପାଳନ କରୁଛେ? ଏଇଦିନ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। କୋଉ ମସିହାରେ? 1950 January 26 ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତ ଏ ସମ୍ବିଧାନ ଯେତେବେଳେ ଗଠନ କରାଗଲା ସେ ସମୟରେ ଠକ୍କର ବାପା ମଧ୍ୟ ଅନେକ ତଥ୍ୟ ପ୍ରଦାନ କରିଥିଲେ କିପରି ଏହି ଆଦିବାସୀ ହରିଜନ ମାନଙ୍କର ଉନ୍ନତି ହେବ। ଆଚ୍ଛା କହିଲେ ଦେଖି ଆମେ ବିଦ୍ୟାଳୟରେ କ'ଣ କ'ଣ ସୁବିଧା ପାଉଛେ?
आमे विद्यालय रे कोन कोन सुविधा पाउछे जन जन कहिवा दशम भाई मन कहले अवन भाई कहिवा त आमे विद्यालय रे कोन कोन सुविधा पाउछे ए यस विद्यालय कौन सुविधा पाउ छ कहवा मुक्त वायु हाँ मागना रे खाइबा मागना रे पानी मिलला रहिबा पई घर मिलला नहीं कि सहीवा पई पट मिलला ओडिया पई कमल मिलला पकिया पई बेडशीट मिलला पिंधिबा पई ड्रेस मिलला नहीं कि बसिबा आउ कौन ता बाद विभिन्न को करिकुलर एक्टिविटीज मध्ये करा जाउची खेलिया पई सुविधा मिलला बॉल मिलला नहीं कि देन जोग मध्ये सिखा जाउची ड्रिल मध्ये होउची ना नहीं हाँ तो विभिन्न प्रकार हम सुविधा मिलुचे मधरे मधरे प्रति वर्ष स्वर्गी फूल प्रतियोगिता होचे आम भितर जो कला अच्छी ताको बाहर को आनिबा पई सुरभि मध्ये प्रोग्राम होचे तो एभले भाव रे आमर शारीरिक मानसिक आध्यात्मिक विकास पई एठी सब प्रकार योजना सरकार करिसन अर्चना नै तले जो व्यवस्थाटा आमे माने आज हेबारु सुविधा पाउचे तले जो व्यवस्था आरंभ करते लोक के दा आज गोटे ठपर ठकर बापांकर जय गान हो परिवा ठकर बापा के ठकर बापा के ठकर बापा के वेरी गुड दराजी से एभली महान व्यक्ति एभली कार्यक्रम आरंभ करथुवारु सारा ओडिसा रे नै सारा भारत रे आज हरिजन आदिवासी माने सुविधा पाई पारु चंते अनेक कथा जानि पारु चंते नै गे देनो आमे आज तांको दिन रे सिखिबा जे आमे मध्ये अन्य मान को पई आम पारु पर्यंत चेष्टा करिवा उपकार निमन्ते जहां हम द्वारा हे पारे उपकार तीन प्रकार रे हे पारे शारीरिक भावे मानसिक भावे एवं आर्थिक भावे ठीक अच्छे ताले आज जीवन में आम आज शपथ नवा जे आम शारीरिक भाव होम पाखे जहाँ ज्ञान अच्छी दान कर असमय पड़ा लोक अर्थ द्वारा किसी साहब उपकार करवा आज करे धन्यवाद ठकर बापा जने समाजसेवी थिले तल स्तर रु उपर स्तर को उन्नीत करिवा पई अपलिफ्टमेंट करिवा पई जो प्रयास करथिले से प्रयास रो फल स्वरूप आज आम एठी एकत्रित हो पारिछ आज समग्र भारत रे जो आदिवासी हरिजन उन्नयन विभाग विभिन्न राज्य सरकार एवं केंद्र सरकार अधीन कार्य करुछि बोध हुए ठक्कर बापा को अवदान कहिले ठीक हम मंचासीन थिला बेले मु एते सुंदर विवरणी प्राप्त होइछि जे मु भावुछि मो पाखरे आउ किछि कहिबा पई जथेष्ट विषय वस्तु नाही तो तुम मानको पुणी थरे धन्यवाद अर्पण करिवि तुम मानको भितरे से ठक्कर बापांक कल्पित शिशु अछ जो माने आसंता काल रो नागरिक हब ए देश को आगु को नबो ठक्कर बापांक स्वप्न को साकार करिवो तुम मानको भितरे मु सेई नेताजी सेई भली शास्त्री जी सेई भली गोपबंधु को अनुभव करुछी
ତେଣୁ ଆଜିର ଏଇ ସୁଖଦ ମୁହୂର୍ତ୍ତରେ ଏଇ କୁନି କୁନି ଶିଶୁମାନଙ୍କ ଭିତରୁ ଆହ୍ୱାନ କରିବି ଯେ ଆମେ ସମସ୍ତେ ସେବାର ମୂର୍ତ୍ତିମନ୍ତ ସ୍ୱରୂପ ହେବା, ଯାହା କଥାରେ କହୁଛେ ତାକୁ କାର୍ଯ୍ୟରେ କରି ଦେଖାଇବା, ଆମର କଥନୀ ଆଉ କରଣୀ ଏକ ହେବ, ମାନବ ସେବା ହିଁ ମାଧବ ସେବା, ନର ସେବା ନାରାୟଣ ସେବା, ଆକୁ ହୃଦୟଙ୍ଗମ କରିବା, ପାଟିରେ ନୁହେଁ ପେଟରୁ କହିବା ଯେ ଆମେ ସମସ୍ତେ ଭାରତୀୟ। ସର୍ବେ ଭବନ୍ତୁ ସୁଖିନଃ, କୁର୍ବନ୍ତୁ ବିଶ୍ୱମାର୍ଯ୍ୟମ। ଆଜିର ଏହି ସଭାରେ ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।